grande. हेलो गाइज, जय जगन्नाथ, शुभ सकाल, वेलकम बैक अनदर वीडियो जहाँकि गोटे मुझे नुआ भिड आपको स्वागत कर तो आज है गोटे पवित्र दिन जहाँकि आम पड़ुआष्टमी तो बर्तमान सका नौटा पाखापी होगा नौटा पाखापी हो गला तो आज है दिन टे स्पेशल जो कि घर बड़ पुओ हो झील सब नुआ ड्रेस आसे आजा हम ତାପରେ ନୂଆ ଡ୍ରେସ୍ ପିନ୍ଧା ଯିବ ସେଇ ହିସାବରେ ଗୋଟେ ପର୍ବ ଅଛି ତ ଆମର କିଏ କ'ଣ କରୁଛନ୍ତି ଦେଖନ୍ତୁ ବର୍ତ୍ତମାନ ଭୂମିକି ଦେଖନ୍ତୁ ଏଠି ଖେଳୁଛି ବାପା ସେଠି ଖରା ଶୀତ ପ୍ରବଳ ହଉଥିବାର ଖରା ଖାଉଛନ୍ତି ତାପରେ ଆମର ପିଉସୀ ନା ଶେଖର ହିରୋକୁ ଦେଖ ଆଜି ପଡ଼ୁଆଁ ଅଷ୍ଟମୀ ତାର ପଡ଼ୁଆଁ ହବ ନୂଆ ଡ୍ରେସ୍ ଆସିଛି କି ଲାଜ କରୁଛି ପିଲା ସବୁ ସଫାସଫି ହେଇକି ସବୁ ଗାଧୁଆ ପତ୍ର ରେଡି ହେଲାଣି ମୁଁ ଖାଲି ଗାଧେଇନି ପିଉସୁ ଆମର ଦେଖ ପିଉସୁ ଚଣ୍ଡାଳ ଭଳିଆ ଦେଖାଉଛି ଭୂମି ଦେଖ ଖାଲି ବୁଲୁଛି ଯେ ତାକୁ ଗୁଡିଏ ଗୁଡି ଥକି ଗଲାଣି ଏଇଠି ପଶିବା ଟିକେ ଦେଖିବା ରୋଷେଇ ବସିକି ଷ୍ଟାର୍ଟ ହେଇନି ଏଇଟା କଣ ଚଣା ଫଣା ବସି ଦେଖ ଛକକୁ ନଡିଆ କଦଳୀ ଆଣିଛେ ଛକକୁ ଯାଉଛନ୍ତି ଉଖୁଡା ପୁକୁଡା ଆଣିଛେ ପୁଣି ସାଇକେଲ ଭୋଗ ନେଇକି ଯାଇକି ପଳେଇ ଆସିଛୁ ଆମେ ତ ବର୍ତ୍ତମାନ କେମିତି କଣ ପୂଜା ପାଇଁ ବ୍ୟବସ୍ଥା ହେଇଛି ଚାଲନ୍ତୁ ଦେଖିବା ତ ଭୋଗ ଆମେ ଯାଇକି ଛକରୁ ପଳେଇ ଆସିଛୁ ଧରିକି ତ ବର୍ତ୍ତମାନ ଟିକେ ବସା ହେଇଛି ତାପରେ ଦେଖେଇବା ଆପଣମାନଙ୍କୁ ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କଣ ପୂଜା ପାଇଁ ବ୍ୟବସ୍ଥା ହେଇଛି ତ ଆପଣମାନେ ଦେଖିପାରୁଥିବେ ଯେ ପୂଜା ପାଇଁ ଝୁଣ୍ଟିର ବ୍ୟବସ୍ଥା କେମିତି ହେଇଛି ଯାହାକି ଆମ ଘରକୁ ସିଧା ଯାଇଛି ଝୁଣ୍ଟି ତ ଇଏ ତା ବଡ ମା ଦେଇଛନ୍ତି ଶେଖର ଝୁଣ୍ଟି କଣ କରୁଛ ସେଇ ହିସାବରେ ଦେଖିପାରୁଥିବେ ବ୍ୟବସ୍ଥା କେମିତି କଣ ହେଇଛି ତ ଚାଲନ୍ତୁ ପରେ ଘର ଭିତରୁ ସେଠି ଯିବା ଇଏ ହେଲା ଆମର ଠାକୁର ପୂଜା ଘର ଯାହାକି ପୁରୁଣା ଘରେ ଏବେ ବି ପୂଜା ହେଉଛି ଏସବୁ ପୂଜାର ଆୟୋଜନ ପାଇଁ ବ୍ୟବସ୍ଥା ହେଇଛି ଦେଖିପାରୁଥିବେ ଆପଣମାନେ ଭୋଗ ଭୋଗ ନଡ଼ିଆ ଫଡ଼ିଆ ସବୁ ବ୍ୟବସ୍ଥା ହେଇଛି ଯାହା ଯାହା ଆସିଛି ଇଏ ହେଲା ଆମର ଠାକୁର ଘର ବହୁତ ପୁରାଣ ଆମର ଠାକୁର ଘର ବର୍ତ୍ତମାନ ଅଛନ୍ତି ଠାକୁରଙ୍କୁ ବଢ଼ା ହେଇଛି ଖାଇବା ସକାଳୁ ସକାଳୁ ତ ଏହିପରି ଭାବରେ ପୂଜାର ଆୟୋଜନ ହେଇଛି ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ କିଏ କ'ଣ କରୁଛନ୍ତି କିଏ ଆମର ଶେଖର ବାବୁ ଗାଧେଇକି ପଳେଇଲେଣି ପଡ଼ୁଆ ଅଷ୍ଟମୀ ପୂଜା ହବ ଆଜି ନୂଆ ପିନ୍ଧିବ ପିଲା ଦେଖନା କେମିତି ହଉଛି ସେ ପିଲା ଯଦି ଆପଣ ମାନେ ବି ପଢୁଆ ହେଇଛନ୍ତି ତାହେଲେ ସବସ୍କ୍ରାଇବ ଆଉ କମେଣ୍ଟ କରିବେ କିଏ କିଏ ପଢୁଆ ହେଇଛନ୍ତି ଆପଣ ମାନେ ଦେଖିପାରୁଥିବେ ଆମ ନୂଆ ଡ୍ରେସ ଏଇ ଭିତରେ ଅଛି ମୁଁ ଟିକେ ବାହାର କରିଦେଇଛି ଦୀପ ଭୂମି ତମେ ନୂଆ ପିନ୍ଧିବ ତ ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା ପୂଜା ଆମର ଷ୍ଟାର୍ଟ ହେଇଗଲାଣି ବୋଉ ଯାଇଛନ୍ତି ପୂଜା କରିବା ପାଇଁ ତ ଦେଖିପାରୁଥିବେ ବୋଉ ପୂଜା ଆରମ୍ଭ କରିଦେଲେଣି ତ ଏଠି ପୂଜା ଆରମ୍ଭ ହେଇଗଲାଣି କିଛି ସମୟରେ ଶେଖର ପଳେଇ ଆସିବେ ସମସ୍ତେ ଆମର ପଳେଇ ଆସିବେ ଆୟୁଷ ପିୟୁଷ ଭୂମି ବାବୁ ସମସ୍ତେ ପଳେଇ ବର୍ତ୍ତମାନ ବୋଉ ଠାକୁର ଘରେ ଆଳତୀ ଦେଉଛନ୍ତି
ତ ବର୍ତ୍ତମାନ ଯେ ଦେଖିପାରୁଥିବେ ଯେ ପୂଜା ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, ତ ବାବୁ ହରିକା ଭୂମି ହରିକା ପଳେଇ ଆସିଲେଣି ଠାକୁର ଘରେ। ଦେଖିପାରୁଥିବେ ଆପଣ ମାନେ ଯେ କେମିତି ଦୀପ ଲାଗିଛି ଆମର, ପ୍ରାୟ ଲଗଭଗ 7 ବର୍ଷ ପରେ ମୁଁ ପ୍ରଥମାଷ୍ଟମୀ ପୂଜାରେ ଘରେ ଅଛି ବର୍ତ୍ତମାନ, ଯାହାକି ଗୋଟେ ଦୁଃଖର ବିଷୟ, ଯେମିତି ଯାହା ହଉ ପଛେ କିନ୍ତୁ ଆସିଛି ଏ ବର୍ଷ, ଟିକେ ଖୁସି ଲାଗୁଛି ଆଉ। ଶେଖର ପଢ଼ୁଆଷ୍ଟମୀ ପୂଜା ଚାଲିଛି, ଶେଖର ଟିକେ ଦୁଷ୍ଟ ହଉଛି କିନ୍ତୁ ଏବେ ଚୁପଚାପ ହେଇକି ବସି ସୁନା ପିଲା ଭଳିଆ, ସେପଟେ ଭୂମି ବାବୁ ବସିଛନ୍ତି। ତ ପ୍ରାୟ ପୂଜା ଲଗଭଗ ସରିଗଲାଣି, ଆଉ ଅଳ୍ପ ସମୟ ପରେ ପୂଜା ସରିଯିବ। ତ ବର୍ତ୍ତମାନ ବୋଉ ଆଳତି ଦୀପ ଲଗାଉଛନ୍ତି, ତ ସେପଟେ ସମସ୍ତେ ବି ଆମର ବସିଛନ୍ତି, ଦେଖିପାରୁଥିବେ ଆପଣ ଗୋଟେ ଭୂମି ବାବୁ ବର୍ତ୍ତମାନ ଦେଖିପାରୁଥିବେ କିଙ୍କି ଶଙ୍ଖ ପୋଖୁଛନ୍ତି, କିନ୍ତୁ ତାଙ୍କୁ ଥଣ୍ଡା ଟିକେ ହେଇଯାଇଥିବାରୁ ସେ ଭଲ ଭାବରେ ଟିକେ ଶଙ୍ଖ ଫୁଙ୍କି ପାରୁନାହାନ୍ତି, ନହେଲେ ସେ ଆକ୍ଚୁଆଲି ଭଲ ଭାବରେ ଶଙ୍ଖ ଫୁଙ୍କନ୍ତି। ତ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ଯେ ଆମର ପିଲାମାନେ କେମିତି ଦୁଷ୍ଟ ହେଉଛନ୍ତି, ପୂଜା ପାଖରେ ବସିକି ସବୁ କ୍ଷେତ୍ର ହେଉଛନ୍ତି। ତ ବର୍ତ୍ତମାନ ଅଳ୍ପ ସମୟ ପରେ ପୂଜା ସରିଯିବ, ବଡ଼ ପିଲା ମେନ୍ ପଢ଼ୁଆଷ୍ଟମୀ ପ୍ରଥମାଷ୍ଟମୀ ତାର, ବାକି ରହିଲା ପୂଜା ତ ହେଉଛି ସମସ୍ତ ହିସାବରେ। ଫାଇନାଲି ପୂଜା ସରି ଯାଇଛି, ମତେ ପାଠ ଦବ ଆଉ ଏ ମାମାକୁ ଟିକେ କୁହ କେମିତି ହଉଛି ସବୁ ବେଳେ ସ୍କୁଟି ଆଣି ବୁଲିଆ। ଚାଲନ୍ତୁ ଦେଖିବା ବର୍ତ୍ତମାନ ରୋଷେଇ ରୁମ୍ ରେ କଣ ରୋଷେଇ ଚାଲିଛି, କଣ ରୋଷେଇ ଚାଲିଛି, ଆଳୁ ମଟର ତରକାରୀ କି ଇଟିଲି ପିଠା, ଶୀଘ୍ର ଶୀଘ୍ର ବନ ଭୋକ କଲାଣି। ତ ଚାଲନ୍ ଦେଖିବା ଆମର ନୂଆ ଡ୍ରେସ୍ କଣ କଣ ପିନ୍ଧୁଛନ୍ତି ପିଲାମାନେ, ଗାଧେଇବ ତମେ ଗାଧେଇ ପଡ଼ୁଛ, ଦେଖିକି ଟିକେ କାମ କର, ଛାନିଆ କବାଟଟା ଖୋଲିକି ରଖନ୍ତୁ ନାନୀ, ଦେଖ ଜୋର ବାଡ଼ି ହେଲା କି, ତ ପଡ଼ୁଆ ଅଷ୍ଟମୀ ଡ୍ରେସ୍ ପିନ୍ଧି ସାରିଲାଣି, ଇଆଡ଼େ ଭୂମି ଦୁଷ୍ଟ ହଉଛି ଦେଖିପାରୁଥିବେ, ତ ଜିନ୍ସ ପ୍ୟାଣ୍ଟ ବି ଆସିଛି ପିଉସର ଆମର ଶେଖରର, ତ ସେ ବର୍ତ୍ତମାନ ଟ୍ରାଉଜର ପିନ୍ଧିଛି, ତାକୁ ଭଲ ଲାଗୁଛି ଟ୍ରାଉଜରଟା, ସେଇ ହିସାବରେ ପିନ୍ଧି ଦଉଛି। ତ ଆମ ପିଲାଙ୍କର ଡ୍ରେସ୍ କେମିତି କଣ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, କଣ କହିବୁ କହ ପିଉସ, ଶେଖର ଶେଖର କହ, ମୋ ଡ୍ରେସ୍ ବହୁତ ଭଲ ଭୂମି, ଏପଟେ ଏପଟେ ଟିକେ ଦେଖିଦେଲ, ସିଏ ତାର ନୂଆ ଡ୍ରେସ୍ ପଳେଇ କରିଦେବ, ମୋର ଟିକେ ହଉଛି ମାନେ ନୂଆ ନୂଆ। ଆଇ ହୋପ୍ କି ଆପଣଙ୍କୁ ଭିଡିଓ ନିଶ୍ଚୟ ଭଲ ଲାଗିବ, ତ ଯଦି ଭିଡିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭୂମି କଣ କହୁଛି ଟିକେ ଦେଖ, ଶେଖର ନୂଆ ଘଣ୍ଟା ବି ଶେଖର କଣ କହିବ କହିଦେବେ, ଆପଣମାନେ ଦେଖ ଯଦି ଭଲ ଲାଗିଥିବ ଭିଡିଓ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଆମ ଡ୍ରେସ୍ କେମିତି ହେଇଛି ବି କମେଣ୍ଟ କରିବେ, ଆଉ ଯିଏ ଯିଏ ପଢୁଆ ହେଇଛ ହଉଛି କମେଣ୍ଟ କରିବେ, ତମ ନାଁ ବି କହିବ। ହଉ ବାଏ ବାଏ।